ভাগ্যর প্রতীক রূপে বিরাজ করিব। মু তাকো গোটিয়ে গ্রহ ভাবরে বিস্থিত করুচি। অস্ত্রমানক হৃদয় পরিবর্তন করিবে কো চাহুতিলো না? এই অমৃত কলস এথর বিনষ্ট হব তোমারি হাতরে শ্রী লক্ষ্মী। যো দেবতা মানে তোমাকে ধন্য ধন্য কহুতিলে সেই মানে হে তোমাকে অভিশাপ দেবে। অভিশাপ পরিব্যাপ্ত হো চতুর্দিকরে বিছাড়ি হয়ে পড়ু দাবানল পরে। ধন্য ধন্য আমি আজি আপনঙ্ক পাই এই সমগ্র সৃষ্টি রক্ষা পাইলা হে প্রজাপতি। নারায়ণঙ্ক চক্ররে মস্তক ছেদন হেইছি রাহুর, তবে অমৃত পান করিছি রাহু, তেণু তার মস্তক অমর রহিব। নিজর শপথ রক্ষা করিব রাহু, গ্রাস করিব চন্দ্রঙ্ক। কিন্তু সেই গ্রহণ অধিক সময় স্থায়ী হব না। রাহুর কণ্ঠ দেশ দেই অনায়াসরে নির্গত হয়ে পারিবে চন্দ্রদেব। অপূর্ব অপূর্ব, আজি যাহা দেখিলি তাহা অনন্ত কাল যায় মনে রহিব হে প্রজাপতি। হে বিরঞ্চি দেব, রাহুর মস্তকহীন শরীর পড়ি রহিছি, এহার কোন ব্যবস্থা হেব? গ্রহ রূপে সংগৃহীত হয়ে রহিব এই শরীর। এই নবকলেবর গ্রহর নাম হব কেতু। তাকো কো গ্রহ রূপে জানিবে
ସମସ୍ତ ତ୍ରିଲୋକ। ବିଷ୍ଣୁଦେବ, ସେପଟେ ଶ୍ରୀଲକ୍ଷ୍ମୀ ବିପଦରେ, ତାଙ୍କ ଉଦ୍ଧାରର କୌଣସି ବ୍ୟବସ୍ଥା କରନ୍ତୁ। ସୌଭାଗ୍ୟର ଦେବୀ କେବେ ହେଲେ ବିପଦରେ ପଡ଼ିପାରନ୍ତିନି ଶୁକ୍ରାଚାର୍ଯ୍ୟ। ଶ୍ରୀଲକ୍ଷ୍ମୀ ନିଜକୁ ରକ୍ଷା କରିବାରେ ସମର୍ଥ। ଯେହେତୁ ତାଙ୍କ ହାତରେ ଏବେ ଅମୃତ କଳସ ଅଛି, ସେଥିପାଇଁ ସେ ଅମୃତ ରକ୍ଷା ପାଇଁ ଚିନ୍ତିତ। ଓଂ ନମୋ ନାରାୟଣାୟ, ଓଂ ନମୋ ନାରାୟଣାୟ। ହେ ନାରାୟଣ, ଦେବୀ ଶ୍ରୀଲକ୍ଷ୍ମୀ ଆମର ସୌଭାଗ୍ୟ ବୃଦ୍ଧି ପାଇଁ ଏତେ ପ୍ରଚେଷ୍ଟା କରୁଛନ୍ତି। ଦେବରାଜ ଇନ୍ଦ୍ର ସ୍ୱୟଂ ତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି। ଅନୁମତି ଦିଅନ୍ତୁ ହେ ନାରାୟଣ। ଅନୁମତି ଦେଲି ହେ ଦେବରାଜ। ଦେବରାଜ ଇନ୍ଦ୍ର ଧନ୍ୟ ନୁହନ୍ତି, ଧନ୍ୟ ଦେବୀ ଶ୍ରୀଲକ୍ଷ୍ମୀ। ଦେବୀ ଲକ୍ଷ୍ମୀ ଆଉ ନାରାୟଣଙ୍କ ଶକ୍ତିରେ ହିଁ ମୁଁ ଏହି କାର୍ଯ୍ୟ କରିବା ନିମନ୍ତେ ସକ୍ଷମ ହୋଇଛି। ଜୟ ଦେବୀ ଶ୍ରୀଲକ୍ଷ୍ମୀଙ୍କର ଜୟ, ଜୟ ଶ୍ରୀଲକ୍ଷ୍ମୀଙ୍କର ଜୟ, ଜୟ ଲକ୍ଷ୍ମୀ ନାରାୟଣଙ୍କର ଜୟ, ଜୟ ଲକ୍ଷ୍ମୀ ନାରାୟଣଙ୍କର ଜୟ, ଜୟ ଦେବୀ ଶ୍ରୀଲକ୍ଷ୍ମୀଙ୍କର ଜୟ। କ୍ରୋଧ ସମ୍ଭରଣ କରନ୍ତୁ ଦେବୀ। ତେବେ କାହିଁକି ମୁଁ ହରେଇ ପାରିଲିନି ଶ୍ରୀଲକ୍ଷ୍ମୀଙ୍କୁ? ବାରମ୍ବାର ବାରମ୍ବାର ମୋତେ ହରେଇ ଶ୍ରୀଲକ୍ଷ୍ମୀ ଜିତି ଯାଉଛନ୍ତି। ୟା ପରେ ବି ଏଇ ଜଗତ ଅଲକ୍ଷ୍ମୀଙ୍କର ବସ ହେଇପାରେ ଦେବୀ? ଏବେ ବି ସବୁ କିଛି ଶେଷ ହେଇଯାଇନି। ହେ ନାରାୟଣ, ଅସୁରଗଣ ଅମୃତ ବଣ୍ଟନ ପଣ୍ଡ କରିବାକୁ ଚେଷ୍ଟା କରିଥିଲେ,
ତେଣୁ ଅମୃତର ଅଧିକାର ସେମାନେ ହରେଇ ବସିଛନ୍ତି। ଏଇ ଅମୃତ ଏବେ କେବଳ ମାତ୍ର ଦେବତାମାନେ ହିଁ ପାଇବା ଉଚିତ। ଇନ୍ଦ୍ରଦେବ, ଇଏ କ'ଣ କହୁଛନ୍ତି ଆପଣ? ଜଣଙ୍କର ଭୁଲ ପାଇଁ ସମସ୍ତ ଅସୁର ଜାତି ଶାସ୍ତି ଭୋଗ କରିବେ କାହିଁକି? ତା ଛଡ଼ା ରାହୁକୁ ପ୍ରବର୍ତ୍ତାଇଥିଲେ ଦେବୀ ଅଲକ୍ଷ୍ମୀ। ଅସୁରମାନଙ୍କୁ ଦୋଷାରୋପ କରିବା ପୂର୍ବରୁ ତାଙ୍କୁ ଶାସ୍ତି ଦିଅନ୍ତୁ। ହଁ, ରାହୁକୁ ଆମେ କେବେ ବି ସମର୍ଥନ କରିନୁ। ତା ଛଦ୍ମବେଶ ଧାରଣ କରିବାର ଶକ୍ତି ମୁଁ ନିଜେ ହରଣ କରିଥିଲି। ଅସୁର ରାଜ ମିଥ୍ୟା କହୁଛନ୍ତି ହେ ନାରାୟଣ, ନହେଲେ ଦେବତାମାନଙ୍କ ମଝିରେ ଚନ୍ଦ୍ରଦେବଙ୍କ ଛଦ୍ମବେଶରେ ଅସୁର ରାଜ ପ୍ରବେଶ କରି ଅମୃତପାନ କରିଲେ କିପରି? ସାବଧାନ ଶନିଦେବ, ଆମ ଅସୁର ଗୁରୁଙ୍କ ଅପମାନ ଆମେ କଦାପି ସହ୍ୟ କରିବୁନି। ଧୈର୍ଯ୍ୟଧର, ଶାନ୍ତ ହୁଏ ସମସ୍ତେ। ଦେବୀ, ପରିବେଶ ଏବେ ବି ଆପଣଙ୍କ ଅନୁକୂଳରେ ଅଛି। ଆପଣ ଆଗ ବଣ୍ଟନ ସ୍ଥଳକୁ ଯାଆନ୍ତୁ, ଅମୃତ ପାନ କରନ୍ତୁ, ତାପରେ ସୁଯୋଗ ଦେଖି ପୁଣି ଦୁର୍ଭାଗ୍ୟ ସୃଷ୍ଟି କରନ୍ତୁ। ସମୟ ଦେଖି ଦମ୍ଭ ତ୍ୟାଗ କରି ଉଦ୍ଦେଶ୍ୟ ସାଧନରେ ମନୋନିବେଶ କରିବା ପ୍ରୟୋଜନ। ଏହା ତ ଆପଣଙ୍କର ହିଁ ଶିକ୍ଷା ଦେବି। ଶାନ୍ତ ହୁଅନ୍ତୁ ଦେବଗଣ, ଶାନ୍ତ ହୁଅନ୍ତୁ ଅସୁରଗଣ, ଦୟାକରି ଆଉ ଦ୍ୱନ୍ଦ୍ୱ ବୃଦ୍ଧି କରନ୍ତୁନି। ଏଠାରେ ଶ୍ରୀହରି ପିତା ଦୁଇ ଜଣ ଯେତେବେଳେ ଉପସ୍ଥିତ ଅଛନ୍ତି, ମୋର ମନେ ହେଉଛି ସମସ୍ତ ସିଦ୍ଧାନ୍ତର ଭାର ସେମାନଙ୍କ ଉପରେ ଛାଡ଼ିଦେବା ଉଚିତ। ଦୟାକରି ଆପଣମାନେ ଶାନ୍ତ ହୁଅନ୍ତୁ। ହେ ନାରାୟଣ, ହେ ପିତା, ଅମୃତ ବଣ୍ଟନକୁ ନେଇ ଯେଉଁ ସମସ୍ୟା ସୃଷ୍ଟି ହୋଇଛି ଆପଣମାନେ ତାର ସମାଧାନ କରନ୍ତୁ। ଇଏ କ'ଣ ତମେ ଏଠି? ଦେବୀ ହିସାବରେ ଆପଣଙ୍କର ଯେତିକି ଅଧିକାର, ମୋର ଠିକ୍ ସେତିକି ଅଧିକାର। ଦେବୀ ହେଇବି, କୌଣସି ଉଚିତ କାର୍ଯ୍ୟ ତମେ କରିନାହଁ। ତୁମେ ଅସୁର ରାହୁକୁ ଦେବତାମାନଙ୍କ ବିରୁଦ୍ଧରେ କାର୍ଯ୍ୟ କରିବା ପାଇଁ ପ୍ରବର୍ତ୍ତାଇଛ, ଧିକ୍ ତୁମକୁ। ଆପଣଙ୍କର ଭୁଲ ହେଉଛି ଦେବୀ ସରସ୍ୱତୀ, ମୁଁ ତ ଏତେ ସମୟ ଧରି ନିଜ କାର୍ଯ୍ୟ ହିଁ କରିଚାଲିଛି। ମୁଁ ହେଉଛି ଦୁର୍ଭାଗ୍ୟର ଦେବୀ, ଦୁର୍ଭାଗ୍ୟ ସୃଷ୍ଟି କରିବା ହିଁ ତ ମୋର ପ୍ରଧାନ କାର୍ଯ୍ୟ। ଆଉ ତା ଛଡ଼ା ଅସୁର ରାହୁ ମୋର ଶରଣାଗତ ହେଇଥିଲା। ଯେଉଁମାନେ ଦେବଦେବୀଙ୍କର ଶରଣ ନିଅନ୍ତି ସେମାନଙ୍କୁ ରକ୍ଷା କରିବା ତମ ସମସ୍ତଙ୍କର କର୍ତ୍ତବ୍ୟ। ଏଠାରେ ତ ନାରାୟଣଙ୍କ ସହିତ ସମସ୍ତେ ଉପସ୍ଥିତ। ହେ ପିତା, ଆପଣ ହିଁ କୁହନ୍ତୁ ମୁଁ କ'ଣ କିଛି ଭୁଲ କହିଲି? ହେ ଦେବରାଜ, ରାଜା ଭାବରେ ଆପଣଙ୍କର କର୍ତ୍ତବ୍ୟ ସମସ୍ତ ଦେବାଦେବୀଙ୍କୁ ଠିକ୍ ପଥ ପ୍ରଦର୍ଶନ କରାଇବା। ଆପଣ ହିଁ କୁହନ୍ତୁ, ଦେବୀ ଅଲକ୍ଷ୍ମୀଙ୍କର ଅମୃତ ପାନର ଅଧିକାର ରହିବା ଉଚିତ କି ନୁହେଁ? ହେ ଦେବୀ, ଏଠାରେ ସ୍ୱୟଂ ନାରାୟଣ ଏବଂ ପ୍ରଜାପତି ବ୍ରହ୍ମା ଉପସ୍ଥିତ। ଏଠାରେ ସମସ୍ତ ସିଦ୍ଧାନ୍ତ ସେମାନେ ହିଁ ନେବେ। ଦେବରାଜ, ଅମୃତକୁ ଉଦ୍ଧାର କରିଛନ୍ତି ଶ୍ରୀଲକ୍ଷ୍ମୀ, ଏ ଜଗତକୁ ଅମୃତମୟ କରି ଗଢ଼ିବାକୁ ଚାହାନ୍ତି ସେ।
ନିଜ ଜୀବନକୁ ବିପନ୍ନ କରି ଅମୃତକୁ ସେ ରକ୍ଷା କରିଛନ୍ତି। ଅତଏବ କିଏ ଅମୃତ ପାଇବେ ଆଉ କିଏ ଅମୃତ ପାଇବେ ନାହିଁ, ସେଇ ସିଦ୍ଧାନ୍ତ ତାଙ୍କର ହେବା ଉଚିତ। ମୁଁ କେବଳ ତାଙ୍କର ନିର୍ଦ୍ଦେଶରେ ଅମୃତକୁ ବଣ୍ଟନ କରିବି। ଦେବଗଣ ଧରଣୀ ମା ହସୁ ଏ ସଂସାର, ଅସୁର ହସୁ ଏ ସଂସାର, ଶ୍ରୀଲକ୍ଷ୍ମୀ ମୋର ଶକ୍ତି। ନାରାୟଣ, ଆପଣମାନଙ୍କ ଯୁଗଳ ରୂପ ଆମକୁ ବିମୋହିତ କରିଛି। ମୋହିନୀ ରୂପ ଦର୍ଶନ କରି ଆମେ ଧନ୍ୟ। ଆମେ ଶ୍ରୀଲକ୍ଷ୍ମୀଙ୍କ ସିଦ୍ଧାନ୍ତ ମାନି ନେବାକୁ ପ୍ରସ୍ତୁତ। ଆମେ ଆପଣଙ୍କ ସହିତ ଏକମତ ଦେବୀ ସରସ୍ୱତୀ। ଦେବୀ ଲକ୍ଷ୍ମୀ ଯେଉଁ ସିଦ୍ଧାନ୍ତ ନେବେ ଆମ ପାଖରେ ତାହା ହିଁ ଶିରଧାର୍ଯ୍ୟ। ପ୍ରଣାମ ହେ ପିତା, ପ୍ରଣାମ ହେ ନାରାୟଣ। ଚନ୍ଦ୍ରଦେବ, ଆପଣଙ୍କୁ ସୁରକ୍ଷିତ ଦେଖି ଆମେ ନିଶ୍ଚିନ୍ତ ହେଲୁ। ପୁତ୍ରୀ ଶ୍ରୀଲକ୍ଷ୍ମୀ, ସ୍ୱୟଂ ନାରାୟଣ ତୁମକୁ ସମସ୍ତ ଦାୟିତ୍ୱ ଅର୍ପଣ କରିଛନ୍ତି। ଶୁଭ ମୁହୂର୍ତ୍ତ ଅତିକ୍ରାନ୍ତ ହୋଇଯାଉଛି। ଅମୃତ ବଣ୍ଟନ ବିଷୟରେ ତୁମେ ଶୀଘ୍ର ସିଦ୍ଧାନ୍ତ ନିଅ। ପ୍ରଭୁ, ଯଦି ଏତେ ବଡ଼ ଦାୟିତ୍ୱ ଦେଲେ ତାହେଲେ ମୋର ଗୋଟିଏ ଅନୁରୋଧ ରକ୍ଷା କରନ୍ତୁ। ପ୍ରଭୁ, ତୁମର କ'ଣ ଇଚ୍ଛା କୁହ ଦେବୀ। ହସି ଉଠୁ ଧରଣୀ ମା ହସୁ ଏ ସଂସାର, ମା ହସୁ। ଏ ଅମୃତର ଉଦ୍ଧାର ହେଇଛି ଜଗତକୁ ଅମୃତମୟ କରିବା ପାଇଁ। ତେଣୁ ସବୁ ଭେଦାଭେଦ ଭୁଲି ସବୁକିଛି ପୁଣି ନୂଆ କରି ଆରମ୍ଭ କରନ୍ତୁ। ପ୍ରଭୁ, ଅସୁରଗଣ ଯେମିତି ବଞ୍ଚିତ ନ ହୁଅନ୍ତି ସେମାନଙ୍କୁ ଆଉ ଥରେ ସୁଯୋଗ ମିଳୁ। ଆଉ ଦେବୀ ଅଲକ୍ଷ୍ମୀ ମଧ୍ୟ ଅମୃତର ସ୍ପର୍ଶରେ ମଙ୍ଗଳମୟୀ ମୂର୍ତ୍ତି ଧାରଣ କରନ୍ତୁ। ତଥାସ୍ତୁ ଦେବୀ।